ପୁଣି ନିବାଦ ଘେରରେ ବରିଷ୍ଠ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ ହର ବାରିକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମର ଶିରୋନାମା ରହିଛି ପୁଣି ବିବାଦ ଘେରରେ ବରିଷ୍ଠ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ ହର ବାରିକ। ଟିକିଏ କଥା ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର ଆଲୋଚନା ସମୀକ୍ଷା କାର୍ଯ୍ୟକ୍ରମକୁ। ଯାତ୍ରା ଜଗତର ଭୀଷ୍ମ ପିତାମହ କୁହାଯାଉଥିବା ବରିଷ୍ଠ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ ହର ବାରିକ ପୁଣି ଥରେ ଚର୍ଚ୍ଚାରେ। କିଛି ଦିନ ପୂର୍ବରୁ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ ନେଇ ବିବାଦ ସୃଷ୍ଟି କରିଥିବା ବେଳେ ଏବେ ନିଜେ ପୁଣି ନୂଆ ବିବାଦ ଘେରରେ। ଏକଥା ଆମେ କହୁନୁ, ନିଜେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରୁଅଛନ୍ତି ପାର୍ବତୀ ଗଣନାଟ୍ୟ ଆଉ ରାଜଧାନୀ ଅପେରାର ପ୍ରଯୋଜକ ଶ୍ରୀ ପବିତ୍ର ପାତ୍ର। ଆସନ୍ତୁ ଶୁଣିବା ସେ ସୋସିଆଲ ମିଡ଼ିଆରେ କ'ଣ କହିଛନ୍ତି। ନମସ୍କାର, ରାଜଧାନୀ ମିଡ଼ିଆ ହାଉସ ଓପିସି ପ୍ରାଇଭେଟ ଲିମିଟେଡ୍, ଏହି କମ୍ପାନୀ ମାଧ୍ୟମରେ ରାଜଧାନୀ ଅପେରା ଓ ପାର୍ବତୀ ଗଣନାଟ୍ୟ ବୁଝାସୁଝା କରିବା ପାଇଁ ସିୟୁ ସିଇଓ ପଦବୀରେ ହର ବାରିକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପ୍ରକାଶ ଥାଉ କି ମୁଁ ରାଜଧାନୀ ଅପେରାର ସମସ୍ତ ପ୍ରକାର କଳାକାରମାନଙ୍କୁ ପ୍ରାୟ 1 କୋଟି ଟଙ୍କା ଆଡ଼ଭାନ୍ସ ଦେଇଥିଲି ଏବଂ 2021 ଡିସେମ୍ବର 23 ଠାରୁ ଯାତ୍ରା ଆରମ୍ଭ ହୋଇ 2022 ଜୁନ 13 ପର୍ଯ୍ୟନ୍ତ 5 ମାସ 20 ଦିନ ଯାତ୍ରା କରି 2,70,00,000 ବେପାର ହୋଇଥିବା କଥା ସମସ୍ତଙ୍କ ଉପସ୍ଥିତିରେ ଗୌତମ ବାବୁ ସିଇଓ ହର ବାରିକଙ୍କୁ ହିସାବ ଦେଇଥିବା କଥା କହିଥିଲେ। ସିଇଓ ହର ବାରିକ ହିସାବ କଥା ସ୍ୱୀକାର କରିଥିଲେ ଏବଂ ମୋ ରବିବାର ଦିନ ହିସାବ ଦେବେ ବୋଲି କହିଥିଲେ। ହେଲେ ରବିବାର ଦିନ ନ ଆସି ମୋବାଇଲ ବନ୍ଦ କରିଥିଲେ, ତାପରେ ଆସି ଆଜି ଦେବି କାଲି ଦେବି ପାର୍ଟି ବାହାରି ଯାଉ କହି ଗଡ଼ାଇ ଗଡ଼ାଇ ଚାଲିଲେ ଏବଂ ପାର୍ଟି ବାହାରିଗଲା ପରେ ଆଉ ଅଫିସ ଆସିଲେ ନାହିଁ କି। ଯେଉଁ କମିଟି ବନ୍ଧୁ ଆଡ଼ଭାନ୍ସ ବା ମନି ରସି କରିଥିଲେ ତାଙ୍କର ଏଗ୍ରିମେଣ୍ଟ କରିବା ପାଇଁ ଧରାଛୁଆଁ ଦେଇନଥିଲେ। ତାପରେ ଗୌତମ ବାବୁ ଓ ପ୍ରତାପ ବାବୁ ଏବଂ କମିଟି ବନ୍ଧୁମାନେ ମୋତେ ଫୋନ୍ କରି ଜଣାଇବା ପରେ ମୁଁ ବି ଫୋନ୍ କଲି, ହେଲେ ସେ ମୋ ଫୋନ୍ ବି ରିସିଭ୍ କରିନଥିଲେ। ତେଣୁ ମୁଁ ହର ବାରିକଙ୍କୁ ସିଇଓ ପଦରୁ ବରଖାସ୍ତ କରୁଅଛି। ଏ ହେଲା ପ୍ରଯୋଜକ ପବିତ୍ର ପାତ୍ରଙ୍କର ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିଥିବା ନିଜସ୍ୱ ମତ। ଏଥିରୁ ଆମେ କ'ଣ ଉପଲବ୍ଧି କରିବା? ଏଇ ହର ବାରିକ ଯାତ୍ରା ଜଗତରେ ଯାହାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ସମ୍ମାନ ରହିଛି, ଯାତ୍ରା କଳାକାରମାନେ ତାଙ୍କୁ ଗୁରୁ ହିସାବରେ ସମ୍ମାନ କରନ୍ତି, ସେ କଲେ କ'ଣ? ଆମେ କିଛି ଦିନ ଆଗରୁ ଆମର ଏଇ ଚ୍ୟାନେଲରେ ପ୍ରସାର ପ୍ରସାର କରିଥିଲୁ ମିଛ କାହାଣୀର ସତନାୟକ ଏକ ଆଲୋଚନା, ପୁଣି ତାର ଦ୍ୱିତୀୟ ଭାଗ ମଧ୍ୟ ଆମେ ଆସନ୍ତାକାଲି ପ୍ରସାରଣ କରିବୁ। ହର ବାରିକ ଏସବୁ କାମ କରିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ସେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ଭଳି ଜଣେ ବରିଷ୍ଠ ଯାତ୍ରା କଳାକାରଙ୍କୁ ବିବାଦ ଘେରକୁ ଟାଣି ଆଣିଲେ? ବର୍ତ୍ତମାନ ପୁଣି ଆପଣଙ୍କର 2 ଅନୁଷ୍ଠାନ କେତେ ବଡ଼ ଆଶା ନେଇ ଜଣେ ପ୍ରଯୋଜକ ଯାତ୍ରା ଅନୁଷ୍ଠାନ କରିଥାଏ, କେତେ କଳାକାରମାନଙ୍କର ଜୀବନ ଜୀବିକା ପାଇଁ, ନିଜର ସମ୍ମାନ ପାଇଁ, ବ୍ୟବସାୟିକ ସଫଳତା ପାଇଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, କ'ଣ ପାଇଁ ହର ବାରିକ ଏଭଳି ବିବାଦ ସୃଷ୍ଟି କଲେ? ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଆମେ ଯେଉଁ ମିଛ କାହାଣୀର ସତନାୟକ ଶିରୋନାମାରେ ସମୀକ୍ଷା କରିଥିଲୁ, ଆଲୋଚନା କରିଥିଲୁ, ତାକୁ କିଛି ବନ୍ଧୁ ଆମକୁ ସମାଲୋଚନା କରିଥିଲେ ଯେ ଯେଟା କାହିଁକି ମିଛ କାହାଣୀ କହୁଛନ୍ତି, ଏଟା ସତ କାହାଣୀ ବୋଲି ଲେଖନ୍ତୁ। ତେଣୁ ମିଛ କ'ଣ ସତ କ'ଣ ତା ଆସ୍ତେ ଆସ୍ତେ ତା ଉପରୁ ପରଦା ହଟିବା ପାଇଁ ଯାଉଅଛି, ଅପେକ୍ଷା କରନ୍ତୁ। ଏ ବିଷୟରେ କ'ଣ ପୁଣି ଆଗାମୀ ଦିନରେ ଟ୍ରେଣ୍ଡ ହୋଇପାରେ ହର ବାରିକଙ୍କର, ସେ କ'ଣ ଏଇ ଜିନିଷ ପ୍ରଚାର ପ୍ରସାର ପରେ ସେ ସୋସିଆଲ ମିଡ଼ିଆ ଆଗକୁ ଆସି କିଛି କହୁଛନ୍ତି କି ନାହିଁ, ଯଦି ଆଗକୁ ଆସି କିଛି ସ୍ପଷ୍ଟୀକରଣ ଦେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ
ए विषय पुणि आम आलोचना करवा आपणक सामने ए विषय आपणकर मतामत कौन रहा तार आह्वान करवा वर्तमान पाई जो बिवाद कथा एतिकी पुणी किछि नुआ कथा नै आमे आसिबु आसंता काली संध्या रे से जो मिछ कहानी रो सतनायकर द्वितीय भाग को नै सेतबेळ पर्यंत अपेक्षा करंतु। जय जगन्नाथ, जय कला, नमस्कार।